ପିଲାମାନେ ଏବେ ଗୋଟେ ଗେମ୍ ଖେଳିବା। ତମେ ଦେଖୁଛ ନା ତମ ପାଦ ପାଖର ଗୋଟେ ଚୋଟ ଗୋଟେ ଗାର ପକାଇଛି। ମୁଁ ଯେତେବେଳେ ତମକୁ ଭିତର କହିବି ତମେ ସେତେବେଳେ ସେ ଗାର ଭିତରକୁ ଡେଇଁବ, ସେ ଗୋଲ ଭିତରକୁ ହେଲା। ଆଉ ଯେତେବେଳେ ବାହାର କହିବି ସେତେବେଳେ ସେ ଗୋଲ ବାହାରକୁ ଡେଇଁବ। ଏବେ ଜାଣିଲ ନା? ଭିତର ବାହାର ଭିତର ବାହାର ଚିକୁ ପଟିବ ଏବେ ବାହାରେ ବାହାରେ ଚିକୁ ପଟିଯିବ ଚିକୁ ଖେଳିବନି ହେଲା। ହଉ ଏବେ ପୁଣି ଷ୍ଟାର୍ଟ କରିବା। ଭିତର ବାହାର ଭିତର ଆଇ ଏବେ ଷ୍ଟାର୍ଟ କରିବା। ବାହାର ଭିତର ବାହାର ଭିତର ଭିତର ବାହାର ଭିତର ବାହାର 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 କରୁଛୁ ବେଙ୍ଗଡ଼ିଆ ବେଙ୍ଗଡ଼ିଆ କରୁଛୁ। ହଁ ଅଣ୍ଟାରେ ହାତ ଦେଇକି ବସିକି ଡେଇନିକା ଡେଇନିକା। ହଉ ଏବେ ଚାରିଜଣ ଖେଳିବ। ଚାରିଜଣ ଗୋଲ ଗୋଲ କରି ଖେଳ। ଭିତର ବାହାର